ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଅନେକ ପ୍ରକାରର ବୃକ୍ଷଲତା ରହିଅଛି, ଯେଉଁମାନଙ୍କର ତାନ୍ତ୍ରିକ ଗୁଣ ତା ସହିତ ସେମାନଙ୍କର ଔଷଧୀୟ ଗୁଣ ମଧ୍ୟ ରହିଅଛି। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପଳାସ ଗଛର ଫୁଲ ବିଷୟରେ ଜଣାଇବାକୁ ଯାଉଛି। ପଳାସ ଫୁଲ ସାହାଯ୍ୟରେ ଆପଣମାନେ ଏହିଭଳି ଏକ ଚମତ୍କାରୀ ମୋହିନୀ ଔଷଧ ତିଆରି କରିପାରିବେ, ଯେଉଁ ଔଷଧ କି ଆପଣମାନେ ଯାହାକୁ ମଧ୍ୟ ଲଗାଇ ଦେବେ, ସେହି ବ୍ୟକ୍ତିଟି ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ମୋହିନୀ ହୋଇ ରହିବ। ଏହି ଦୁନିଆରେ ଅନେକ ପ୍ରକାରର ଫୁଲ, ଫଳ, ବୃକ୍ଷଲତା ରହିଅଛି, କିନ୍ତୁ ଏହି ପଲାସ ଫୁଲ ସେ ସବୁ ମଧ୍ୟରୁ ସବୁଠୁ ଅଲଗା ହୋଇଥାଏ। କାରଣ ଏହି ଫୁଲ ସାହାଯ୍ୟରେ ଆପଣମାନେ ଯେଉଁ ମୋହିନୀଟି ତିଆରି କରିବେ, ତାହା ଆପଣମାନେ ଆପଣମାନଙ୍କ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ନଣନ୍ଦ, ଦିଅର, ଭାଉଜ ସମସ୍ତଙ୍କୁ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଲଗେଇ ଅତି ସହଜରେ ନିଜ ହାତ ମୁଠାରେ ରଖିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସେହି ପ୍ରୟୋଗ ବିଧିଟି ଏବଂ ଆପଣମାନେ ଏହି ଫୁଲ ସାହାଯ୍ୟରେ କିପରି ମୋହିନୀ ଔଷଧ ତିଆରି କରିବେ, ସେହି ବିଷୟରେ ଜଣାଇ ଦେଉଛି। କିନ୍ତୁ ଆପଣମାନେ ଗୋଟିଏ କାମ କରନ୍ତୁ, ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ବିଧିବିଧାନ ଆପଣ ଜାଣିପାରିବେ, ଯାହାଦ୍ୱାରା ଏହି ଔଷଧଟି ଯଦି ଆପଣମାନେ ତିଆରି କରିପାରିବେ ଅତି ସହଜରେ ଏବଂ ନିଜେ ବ୍ୟବହାର କରିପାରିବେ। ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଉଛି, ତାହା ସବୁ ନିଜେ ପରୀକ୍ଷା କଲା ପରେ ହିଁ, କାମ କଲା ପରେ ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ କରିବାକୁ ଚାହାନ୍ତି, ତାହେଲେ ମୁଁ ଯାହା ସବୁ କହୁଛି ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ, ତାହାପରେ ହିଁ କରିବେ। ଯଦି ଆପଣମାନଙ୍କର ବିଶ୍ୱାସ ହୁଏ, ତାହେଲେ ହିଁ କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ ହଜାରେ ଥର କଲେ ମଧ୍ୟ ଏହା କାମ କରିବ ନାହିଁ। କାରଣ ଆମେ ଯଦି ଅବିଶ୍ୱାସରେ ଏହି ଜିନିଷକୁ ପ୍ରୟୋଗ କରିବା, ତେବେ ଏହା କେବେ ମଧ୍ୟ କାମ କରି ନଥାଏ। କାରଣ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପାଇଁ ବିଶ୍ୱାସର ଏକାନ୍ତ ଆବଶ୍ୟକ ହୋଇଥାଏ। ଆମେ ଯେପରି ଗୋଟିଏ ପଥରକୁ ଭଗବାନ ବୋଲି ପୂଜା କରିବା, ତେବେ ସେହି ଭଗବାନ ରୂପରେ ହିଁ ଆମକୁ ଆଶୀର୍ବାଦ ଦେଇଥାନ୍ତି, ଆମ ଜୀବନରେ ସୁଖ ଭରି ଦେଇଥାନ୍ତି। ଠିକ ସେହିପରି ଆପଣମାନେ ଯଦି ସେହି ପଥରକୁ ପଥର ବୋଲି ମାନିବେ, ଭଗବାନ ବୋଲି ମାନିବେନି, ତାହେଲେ ଆପଣମାନଙ୍କ ଆଖିରେ ତାହା ପଥର ହିଁ ଦେଖାଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏହି ଫୁଲ ସାହାଯ୍ୟରେ କିପରି ମୋହିନୀ ଔଷଧ ତିଆରି କରିପାରିବେ, ତାହା ସବୁ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଦେଖୁଥାନ୍ତି କିମ୍ବା ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଅନେକ ଗୁଡ଼ିଏ ବୃକ୍ଷଲତାମାନଙ୍କର ଔଷଧୀୟ ଗୁଣ, ତା ସହିତ ଆୟୁର୍ବେଦିକ, ତା ସହିତ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ମଧ୍ୟ ଶିଖିବାକୁ ପାଇବେ। ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲ ଦେଖାଯାଉଛି। ଏହି ଫୁଲଟି ହେଉଛି ପଳାସ ଫୁଲ। ଏହି ଫୁଲଟିକୁ ଆପଣମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଗୋଟିଏ ତିଥି, ଗୋଟେ ବାର, ଗୋଟେ ନକ୍ଷତ୍ରରେ। ସେଇ ନକ୍ଷତ୍ର, ସେଇ ତିଥି, ସେଇ ବାରଟି ହେଉଛି ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡୁଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେଦିନ ଆପଣମାନେ ଏହି ଗଛର ମାତ୍ର 21ଟି ଫୁଲ ସଂଗ୍ରହ କରିବେ। ତାପରେ ତାହାକୁ ଆପଣମାନେ ଗୋଟେ ହେମଦସ୍ତା ବା ପଥରରେ ଛେଚି ସେଥିରୁ ତାର ରସ ବାହାର କରିବେ। ତାପରେ ସେହି ରସଟିକୁ ଆପଣମାନେ ଗୋଟେ ଜାଗାରେ ରଖି ଶୁଖାଇ ଦେବେ। ତାପରେ ଆଉ ଗୋଟେ ଶନିବାର, ଅର୍ଥାତ୍ ତାର 7 ଦିନ ପରେ ଆପଣମାନେ ସେଇ ଶୁଖିଲା ଜିନିଷଟିକୁ ପୋଡ଼ିଦେବେ ଏବଂ ପାଉଁଶ କରିଦେବେ। ତାପରେ ଆପଣଙ୍କୁ ଆବଶ୍ୟକ ହେବ ଚିତାଭସ୍ମ। ଚିତାଭସ୍ମ କାହାକୁ କୁହାଯାଏ ନା, କୌଣସି ବ୍ୟକ୍ତି ଯଦି ମରିଯାଏ, ତାହେଲେ ତାକୁ ଶ୍ମଶାନରେ ପୋଡ଼ି ଦିଆଯାଏ ଏବଂ ସେଥିରୁ ଯେଉଁ ପାଉଁଶ ବାହାରେ, ତାହାକୁ ଚିତାଭସ୍ମ ବୋଲି କୁହାଯାଏ। ଆପଣମାନେ ସେହି ଶନିବାର ଦିନ ହିଁ ସେହି ଚିତାଭସ୍ମଟିକୁ ଆଣିବେ ଏବଂ ଆପଣ ଯେଉଁ ପୋଡ଼ିକି ପାଉଁଶ କରିଥିଲେ, ସେଥିରେ ମିଶାଇ ଦେବେ। ଏହି ଦୁଇଟି ଜିନିଷ ମିଶିଗଲା ପରେ ତାହା ହୋଇଗଲା ଚମତ୍କାରୀ ମୋହିନୀ ଔଷଧ। ଆପଣମାନେ ଯାହାକୁ ଚାହିଁବେ, ତାହାର ମୁଣ୍ଡ ଉପରେ ଟିକେ ପକାଇ ଦେବେ। ସେହି ବ୍ୟକ୍ତିଟି ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ଠାରେ ମୋହିନୀ ହୋଇଯିବ। କିନ୍ତୁ ଏହା ସବୁ କରିବା ପୂର୍ବରୁ ଆପଣମାନେ ଧ୍ୟାନ ରଖନ୍ତୁ ଯେ ଏହାର କୌଣସି କାଟ ନାହିଁ। ଯଦି ଆପଣମାନେ କୌଣସି ଝିଅକୁ କିମ୍ବା ଆପଣଙ୍କ ପ୍ରେମିକା, ପ୍ରେମିକ ଯାହାକୁ ଯଦି ବାହା ହେବାକୁ ଚାହାନ୍ତି, ଯଦି ସେହି ଝିଅଟି ନା କହୁଛି, ମନା କରୁଛି, ପୂର୍ବରୁ ଭଲ ପାଉଥିଲା କିନ୍ତୁ ବର୍ତ୍ତମାନ ଭଲ ପାଉନାହିଁ, ଅନ୍ୟ କାହା ସହିତ କଥାବାର୍ତ୍ତା କରୁଛି, ମିଳାମିଶା କରୁଛି, ତାହେଲେ ଆପଣମାନେ ସେଇ ଝିଅଟିକୁ ବା ସେଇ ପୁଅଟିକୁ ଲଗାଇ ପାରିବେ, ଯାହାଦ୍ୱାରା ସେ ଆପଣଙ୍କ ପ୍ରତି ଆକର୍ଷିତ ହେବ, ଆପଣଙ୍କ ହାତ ମୁଠାରେ ରହିବ।